2019 ପୂର୍ବରୁ ନିର୍ବାଚନ ପୂର୍ବରୁ ବିଜେଡ଼ି ଭାଇମାନେ ପେଟ୍ରୋଲ ଡିଜେଲ ଦର ଯେଉଁ ବୃଦ୍ଧି ହେଉଥିଲା ଆନ୍ଦୋଳନ କରୁଥିଲେ ୟା ଭିତରେ 2 ବର୍ଷ ଚାଲିଗଲା ଆନ୍ଦୋଳନ କରୁଥିଲେ କରୁ ଏବେ ଗୋଟେ ଇଲେକ୍ସନ୍ ଆସି ପହଞ୍ଚି ତେଣୁ ସେ ଜନସାଧାରଣଙ୍କ ଦୃଷ୍ଟି ଫେରିବା ପାଇଁ ଇଏ ଗୋଟେ ଡ୍ରାମା ବା ବାହାର ଏଥିରେ ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାଆନ୍ତା 19 ପୂର୍ବରୁ ବି ଆନ୍ଦୋଳନ କରିଥାନ୍ତେ ତାହେଲେ ଯେତେବେଳେ ଦର ବଢ଼ିଗଲା 19 ପରେ ମଧ୍ୟ ତାହେଲେ ସେ ଆନ୍ଦୋଳନ କରିଥାନ୍ତେ। ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ କରୁଛନ୍ତି 2-4 ଦିନ ହେଲା ଇଏ କେବଳ ନିର୍ବାଚନ ପାଇଁ ପ୍ରକୃତରେ ଆନ୍ତରିକତା ନାହିଁ ଲୋକମାନଙ୍କ ସମସ୍ୟା ପ୍ରତି ତାଙ୍କର ଆନ୍ତରିକତା ଦରଦାମ ବିରୁଦ୍ଧରେ ଆମେ ତ ସବୁବେଳେ କରୁଛୁ ଆଉ ବାଧୁନଥିଲେ ଆମେ କାହିଁ କରିଥାନ୍ତୁ। ଜନସାଧାରଣଙ୍କୁ ଯେଉଁଟା ବାଧୁଛି ଆମକୁ ମଧ୍ୟ ସେଇଟା ବାଧୁଛି ଆମେ ତ ମୂଳରୁ କରୁଛୁ ଏମାନେ ଏବେ କରୁଛନ୍ତି। ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ହେଲା ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ଆନ୍ଦୋଳନ କରିବା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା। ଦରଦାମ ବାଧୁଛି ଚାଷୀମାନଙ୍କର ଦୁଃଖ ବାହୁଛି ମହିଳାମାନଙ୍କର ଦୁଃଖ ବାହୁଛି ବେକାରୀ ସମସ୍ୟା ରହିଛି ଏସବୁ କଥାକୁ ନେଇକି ଆମେ ଆନ୍ଦୋଳନ ଚଲେଇଛୁ ଚଲେଇବୁ ଆହୁରି ଜୋରଦାର ଚଲେଇବୁ। ସାର୍ ଆଜି ବିଜେପି ପକ୍ଷରୁ ପୌର ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ତିଆରି କରାଯାଉଛି କଂଗ୍ରେସ କ'ଣ ରଣନୀତି ତିଆରି କଲାଣି ପଞ୍ଚାୟତ ପୌର ପାଇଁ? କଂଗ୍ରେସ ତିଆରି କରିସାରିଛି ଆମେ ପ୍ରତି ପଞ୍ଚାୟତର ପ୍ରତି ଜିଲ୍ଲାର ପ୍ରତି ପଞ୍ଚାୟତର କ'ଣ ସମସ୍ୟା ଅଛି ସେଥିପାଇଁ କମିଟି ବସେଇଛୁ ବର୍ତ୍ତମାନ ଆମ ମେମ୍ବରସିପ୍ ଡ୍ରାଇଭ୍ ହେଉଛି ଏଣିକି ପ୍ରତି ଜିଲ୍ଲାରେ ସବୁ ଚାଷୀମାନଙ୍କୁ ନେଇକି ସାଧାରଣ ଲୋକଙ୍କ ସଭା ହେଉଛି ସେ ସଭା ଏହା ଭିତରେ ଆମର 3-4 ଜିଲ୍ଲାରେ ହୋଇସାରିଲାଣି ନବରଙ୍ଗପୁରରେ ହୋଇଛି ବାଲେଶ୍ୱରରେ ହୋଇଛି କଟକରେ ହୋଇଛି ମହାଙ୍ଗାରେ ହୋଇଛି ଏଣିକି ଏଇ ମାସେ ଭିତରେ ଆମେ ପ୍ରାୟ ସବୁ ଜିଲ୍ଲା ସାରିବୁ ବୋଲି ଚେଷ୍ଟା କରୁଛୁ। ରାଜ୍ୟ ସରକାର ବିଫଳତା ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ବିଫଳତା ମମିତାଠୁ ଆରମ୍ଭ କରିକି ବିଭିନ୍ନ ବିଫଳତା ରାଜ୍ୟ ସରକାରଙ୍କର ଅଛି ପହଞ୍ଚାଉଛନ୍ତି ଆମେ ପହଞ୍ଚାଉଛୁ ଆମେ ଏମିତି ଆପଣମାନଙ୍କ ମାଇକ୍ରେ କହୁଛୁ କିନ୍ତୁ ଆପଣମାନେ ଦୟାକରି ପହଞ୍ଚାଉ ନା ଆମକୁ ପହଞ୍ଚାଇବାଟା ପହଞ୍ଚୁଛୁ। ସାର୍ ବର୍ତ୍ତମାନ ବିଶ୍ୱସ୍ତରରେ ସାର୍ ଓଡ଼ିଶା ବର୍ତ୍ତମାନ ଗୋଟେ ବଡ଼ ଇଲେକ୍ଟ୍ରୋନିକ୍ସ ହବ୍ରେ ପରିଣତ ହେବ ମାନେ ସବୁ ଛାଡ଼ କରାହେବ ଇଲେକ୍ଟ୍ରୋନିକ୍ସ ହବ୍ ସାରା ବିଶ୍ୱରେ 1 ନମ୍ବର ବର୍ତ୍ତମାନ ଓଡ଼ିଶା ହବ ଡିସିସନ୍ ତ ଭାଇ ବହୁତ ହେଇଛି ସବୁଗୁଡ଼ା ହେଇଯାଇଛି ନା ଅପେକ୍ଷା କରିବ ଦେଖିବ ଯେତେ ଗଲା 20 ବର୍ଷ ହେଲା ଯେତେ ରକମ ଯୋଜନା ଶୁଣିଛନ୍ତି ସେଥିରୁ କେତେ ପରସେଣ୍ଟ ହେଇଛି କେତେଟା ଶିଳ୍ପ ହେଇଛି ମୋତେ କହିଲେ କେତେ କୋଟି ଟଙ୍କା ଇନଭେଷ୍ଟ ହେଇଛି କହିଲେ ତେଣୁ ଯୋଜନା ତ ପ୍ରତି ନିର୍ବାଚନ ପୂର୍ବରୁ ଜିଲ୍ଲା ବାହାରି କେତେ କୋଟି ଟଙ୍କା ନେଖା ବାହାରି ପଡ଼ୁଛି ସେଠି ତା ଭିତରୁ କାର୍ଯ୍ୟକାରୀ କେତେ ହେଉଛି ତେଣୁ ଇଏ ଗୋଟେ ନୂଆ କହିଛନ୍ତି ଅପେକ୍ଷା କରିବା ଦେଖିବା। ସାର୍ ଦେଖିବା ପୁରୀରେ ଆଜି ବିଶ୍ୱ ପ୍ରକଳ୍ପ ପୁରୀରେ ଆଜି ନେତାମାନେ ଆପଣଙ୍କ ଗ୍ରାଉଣ୍ଡ ଜିରୋ ନେତାମାନେ ଆପଣଙ୍କର ବହୁତ ନେତା ବର୍ତ୍ତମାନ ଦଳ ଛାଡ଼ୁଛନ୍ତି କ'ଣ ଦଳ ଉପରେ ଭରସା ନାହିଁ ନା କ'ଣ ନେତାମାନଙ୍କର ବେଳ ଥିଲା ଆମ ଦଳରେ ସମସ୍ତେ ମିଶୁଥିଲେ କାହିଁକି ମିଶୁଥିଲେ କିନ୍ତୁ ବର୍ତ୍ତମାନର ସ୍ଥିତି ବର୍ତ୍ତମାନର ସ୍ଥିତି ଦେଖିକି ଯେଉଁ ପିପିଲ ଇଲେକ୍ସନ୍ ଚାଲିଗଲା ଭାବୁଛନ୍ତି ବୋଧେ କଂଗ୍ରେସ ଦୁର୍ବଳ ଅଛି ଭୋଟ ସେଥିରେ ରହିଲେ କିଛି MLA MP କିଛି ହେଇପାର ନାହିଁ କିମ୍ବା ବେପାର ଧନ୍ଦା ହବ ନାହିଁ ଯେଉଁଠି ହବ ସେଇଠିକି ଯିବା ଆଉ।